ଗାଁକେ ପଡ଼ିଛେ ଗୋଟେ ପତଲା ମାଇଟ୍ ରାସ୍ତା। ପିଇବାର ପାଇଁ ଟିକେଟ୍ ଲାଗି ସବୁଦିନ ଗୁଲଗୁଲା ହେସନ୍ ଇନର ଲୋକମାନେ। ବିଦ୍ୟୁତ ଖୁଟା ତ ଲାଗିଛେ, ହେଲେ ବହୁତଟେ ଘରକେ ନାଇଁ ପହଞ୍ଚିବାର ବିଜୁଳି। ଇଟା କେନ୍ସି ଆଦିବାସୀ ଅଞ୍ଚଳର ଦୃଶ୍ୟ ନାଇଁ ସେ। ଟିଟଲାଗଡ଼ ସର୍ଗିଗୁଡ଼ା ପୌର ପରିଷଦ ଅଫିସ୍ ନୁ ମାତ୍ର 1.5 କିଲୋମିଟର ଦୂରେ ଥିବାର ଅର୍ଜୁନ ନଗର, ଯେନ ରହସନ୍ ପ୍ରାୟ 8 ପରିବାର। ଜାନା ଆନା ଲାଗି ଭଲ ରାସ୍ତାଟେ ନାଇଁ ଥିବା ଲାଗି କେତନି କେତେ ଅସୁବିଧାର ସାମ୍ନା କରସନ୍। ସେନ୍ତା ଅଗଷ୍ଟ ମାସେ ପାଇନ୍ ଲାଗି କନେକ୍ସନ୍ ତ ଲାଗ୍ଲା, ହେଲେ ପାଇନ୍ ଏବେ ତକ୍ ନେଇ ଆଇଲା। ସେଥିଲାଗି 1.5 କିଲୋମିଟର ଚାଲି ଚାଲି ଯାଇକିନା ପାଇନ୍ ଆନସନ୍ ଇନର ମହିଳାମାନେ। ଖାଲି ସେତ୍କି ନାଇଁ, ସେ 500 ମିଟର ଦୂରେ ବିଦ୍ୟୁତ ଖୁଟା ତ ଲାଗିଛେ, ହେଲେ ବିଜୁଳିର ଦେଖା ନାଇଁନ। ଆମର ତ ବହୁତ ଅସୁବିଧା ହଉଛେ, ଲାଇନ୍ ନେଇ କିଛି ନେଇ, ପାଣି ନେଇ କିଛି ନେଇ, ଗଛ ତଲ ତଲ ରହି ବସୁଛୁ ଆମେ। ଖରା ଦିନେ ତ ବର୍ଷା ମାସ ଶୀତ ମାସ ଯେ ଚଲି ଯାଉଛେ, ଗାଧି ଗଲେ 1 କିଲୋମିଟର ଗାଧି ଯାଉଛୁ, ପାଣି ଆଣିଲେ ସାଇକେଲରେ ପାଣି ଦୋହରଉଛୁ ସେ NAC ଅଫିସ ପାଖକୁ 1 କିଲୋମିଟର ନୁ। ତ ବହୁତ ଅସୁବିଧା, ସାପ ଗମ୍ପ ରାତି ଆସୁଛନ୍। ଇଲେକ୍ଟ୍ରି ତ ବିଲକୁଲ ନାଇଁ, ଯେତେ କମ୍ପ୍ଲେନ୍ କଲେ ବି ଆଜି ଆସବା କାଲି ଆସବା, ରାସ୍ତା ଯେବେ ହେବା ତେବେ ହେବା ବୋଲି କହୁଛନ୍। ଲାଇନ୍ ତ ପାଖେ ଅଛେ 0.5 କିଲୋମିଟର, ଲେକିନ୍ କେତେ କହୁଛୁ ଶୁଣବାର ନାଇଁ। ଲାଇନ୍ ନେଇନ, ଛୁଆ ପିଲାର ଅସୁବିଧା ବହୁତ ଅଛେ, 12-13 ଛୁଆ ଅଛନ୍, ପଢ଼ି ନାଇଁ ପାର୍ବାର। ଏ ଘର ମାନେ 4 ବର୍ଷ ଚଲବା, 4 ବର୍ଷ ପୁରି ହେଲାନ ରହିବାର ଲାଗି। ବାକି ଲାଇନ୍ ନାଇଁ, ପାନ୍ ନାଇଁ, କିଛି ଥିର ସୁବିଧା ନାଇଁ। ମେନ୍ କଥା ତ ଲାଇନ୍ ଲାଗି ବହୁତ ଅସୁବିଧା ହେଉଛେ। ନିଜର ସମସ୍ୟା ନେଇକିନା ପ୍ରଶାସନ ପାଖେ ବାର ବାର ଅଭିଯୋଗ କରିଛନ୍ ଅଞ୍ଚଳବାସୀ। ଖାଲି ପ୍ରତିଶ୍ରୁତି ମିଳିଛେ, ହେଲେ ଆଏସ୍ ତକ୍ ସମାଧାନ ନେଇ ହେଲା। ସିଆଡ଼େ ହି ନେଇକି ଟିଟଲାଗଡ଼ ଉପଜିଲ୍ଲାପାଳ କ୍ୟାମେରା ଆଗେ ପ୍ରତିକ୍ରିୟା ଦେବାକେ ମନା କରିଦେଇଥିଲେ। ପାଇପ୍ ଯେନ୍ଟା ସରକାର ଲଗେଇ ଦେଇଛନ୍, 3 ମାସ ହେଇଗଲାନ ଆମର ଇନ ପାଇପ୍ ପାଇପ୍ ଲଗେଇଛନ୍, କିନ୍ତୁ ପାନ୍ ନେଇ ଆସେ, ଗାଧବାର ସୁବିଧା ନେଇନ। ପାନ୍ ତ ଜୋର୍କେ ଯିମୁ, ଜୋର୍ ନୁ ଗାଧି କରି କପଡ଼ା ମାନେ କାଚି କରି ଆମେ ଆଉଛୁ। ବହୁତ ଲୋକେ କହିଲେନ, ଆସିଲା ଆମେ ଆସିକରି 4 ବରଷ ହେଇଗଲାନ, କିଏ ନେଇ ଶୁନବାରନ। କାଣା କହୁଛନ୍? ଲଗେଇ ଦେମୁ, କରିଦେମୁ, ରୋଡ଼ ଆଇଲେ ଲାଇନ୍ ହେବା, ଲାଇନ୍ ଆଇଲେ ରୋଡ଼ ହେବା। ଲାଇନ୍ର କିଛି ସୁବିଧା ନାଇଁ ହେବା, ତ ଆଗା ତକ ପାଣି ବି ସୁବିଧା ନାଇଁ ହେବା, ରୋଡ଼ ରାସ୍ତା ବି ସୁବିଧା ନାଇଁ ହେବାର। ପ୍ରଶାସନ କହିଲେ ପ୍ରଶାସନ ହେଇଯିବା ହେଇଯା ବୋଲଛନ୍, ଆର୍ ଟାଟା ବାଲେ ବି ଆସିଥିଲେ, ସବୁ ଦେଖିକରି ଯାଇଛନ୍, କାର୍ ଫାର୍ ବି ଜେରସ୍ ଫେରସ୍ ନେଇଛନ୍, ସବୁ ସଙ୍କଟ ନେଇଛନ୍। ପ୍ରତି ଘରେ ବିଜୁଳି ଲାଗଲ କହିଲେ, ଆଉ ସେ 3 ମାସ ହେଇଗଲାନ ନେଇକରି କମ୍ପ୍ଲେନ୍ କଲେ କିଛି ଶୁଣବାର ନାଇଁ, ଲେଖିକରି ବି ଦିଆହେଇଛେ। ପୌର ପରିଷଦ ନୁ ମାତ୍ର 1.5 କିଲୋମିଟର ଦୂରେ ଅଛେ ଅର୍ଜୁନ ନଗର। ସମସ୍ୟା ଉପରେ କାଇଁ ଯେ ଆଇସ୍ତକ ପ୍ରଶାସନର ନଜର ନେଇ ପଡ଼ିଲା? ଇମାନେ କେବେ ତାଙ୍କର ମୌଳିକ ସୁବିଧା ପାଇବେ? ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ନୁ ଅଙ୍କୁର ଅଗ୍ରବାଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।